ମଙ୍ଗଳବାରେ କରିଥିଲି ଓଷା ଆଜ୍ଞା, ବୁଧବାରେ ପଖାଳ ଖାଇବାର ଘାରି ଥିଲା ନିଶା। ହଁ ଆଜ୍ଞା, ମୁଁ ଦେବଯାନୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଗୋଟେ ଛୋଟିଆ ଭିଡିଓକୁ। ଏପଟେ ଦେଖନ୍ତୁ, ଘଣ୍ଟାରେ 10ଟା ବାଜିଗଲାଣି, ପେଟକୁ ଏପର୍ଯ୍ୟନ୍ତ ଦାନା ଦିଟା ଯାଇନି। ଦିଶା ଆଡେ ଟିକେ କ୍ୟାମେରା କଲା ବେଳକୁ ଦିଶା ମତେ ଇଙ୍ଗିତ କରୁଛି ଟିଭି ଆଡକୁ। ଆଜି ତାର ପରୀକ୍ଷା ଅଛି, ସେଥିପାଇଁ କାର୍ଟୁନ ଦେଖି ରିଲାକ୍ସ କରୁଛି। ଯାହା ହେଉ, ଆଜି ସକାଳୁ କା ମୁହଁ ଚାହିଁଥିଲି, ଜଳଖିଆରେ କିନ୍ତୁ ବଢିଆ ଖାଇବା ଖାଇଥିଲି। ଯେହେତୁ ଆଜି ପଖାଳ ଖାଇବାର ଥିଲା, କଖାରୁ ଫୁଲ ସାଙ୍ଗରେ ଆଳୁ ପକେଇକି ଗୋଟିଏ ରାଇ କରାଯାଇଥିଲା। ତାପରେ ଯେତେବେଳେ ଶାଗ ବିଡ଼ା ଖୋଲିକି ଦେଖିଲି, ନନ୍ଦବାବୁଙ୍କୁ କହିଲି, "ଏ ଶାଗ କ'ଣ ଆମେ ଖାଇପାରିବା? ଇଏ ତ ହାତକୁ ଏତେ ଟାଣ ଲାଗୁଛି। ଏଗୁଡ଼ାକ କି ଶାଗ ଆଣିଛ?" ନା, ମଉସା କହିଲେ, "ଏ ଶାଗକୁ ମୋ ଠାରୁ ଯିଏ ନେଇଛି, ସିଏ ବୁଲି ପଡ଼ି ପୁଣି ମୋରି ଦୋକାନକୁ ଆସୁଛି।" ମୁଁ କହିଲି, "ସତେ ନା କ'ଣ?" ଶାଗଟି ସିନା ହାତକୁ ଟାଣ ଟାଣ ଲାଗୁଥିଲା, ଯେମିତି ଆଜ୍ଞା ତତଲା କରେଇରେ ପଡ଼ିଲା, ତୁଳା ପରି ନରମ ହେଇଯାଇଥିଲା। ଆଉ ଦିଶାକୁ ଖାଇବାକୁ ଦେଇକି ପଚାରିଥିଲି, "ମା, ଶାଗ କେମିତି ଲାଗୁଛି?" ଦିଶା କହିଥିଲା, "ମାମା, ବଢିଆ ଲାଗୁଛି ତ ଶାଗ।" ହଁ, ମଉସା କହିଥିଲେ ଇଏ କୋଉ ପାହାଡି ଶାଗ ବୋଲି। ହଉ, ସେ ଯୋଉ ଶାଗ ହଉନା କାହିଁ, ଶାଗଟି କିନ୍ତୁ ଅତି ବଢିଆ ଥିଲା। ତାପରେ ଖାଇ ପିଇ ସାରି ସ୍କୁଲ ଯିବାକୁ ବାହାରିଥିଲୁ, କାହିଁକି ନା ଦିଶାର 12:30ରେ ପରୀକ୍ଷା ଥିଲା। ଆଉ ଆଜି ଯୋଉ ଖରା, ବାପାରେ ବାପା, କୁହନ୍ତୁନି। ସକାଳୁ ସକାଳୁ ପରୀକ୍ଷା କରିଦେଲେ କ'ଣ ଅସୁବିଧା ହୁଅନ୍ତା ଯେ ଇଏ ପିଲାମାନଙ୍କୁ ଖରାରେ ଡକେଇକିନା ଖାଲି ତତଉଛନ୍ତି। ତାଙ୍କୁ ଛାଡ଼ିକି ମୁଁ ଘରକୁ ଆସିଥିଲି ଆଜ୍ଞା। ଘରକୁ ଆସିଲା ବେଳକୁ ମତେ ସବୁ ଅନ୍ଧାର ଅନ୍ଧାର ଦିଶୁଥିଲା। ଆଉ ଡେରି ନ କରିକି ପଖାଳ କଂସାଏ ବାଡ଼େଇ ଦେବି, ପୁଣି ଯାଇ ପଛରେ କଥା ହେବି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ହଁ ଆଜ୍ଞା, ଆପଣମାନଙ୍କର ବିନା ସପୋର୍ଟରେ କେହି ତ ଆଗକୁ ବଢ଼ି ପାରିନାହାନ୍ତି, ଆଉ ମୁଁ କୋଉଠୁ ବଢ଼ିବି ଯେ? କଥାଟା ଠିକ୍ ନା ଭୁଲ? ଆପଣମାନଙ୍କ ସହିତ ପୁଣି ଦେଖାହବ ଆଗାମୀ ଭିଡ଼ିଓରେ। ଏବେ ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।